ଆପଣଙ୍କ ଚେହେରା ସୂର୍ଯ୍ୟଙ୍କ ପରି ଚମକିବ ଏବଂ ଆମେ ଏହାର ଲାଇଭ୍ ପ୍ରୁଫ୍ ମଧ୍ୟ ଦେବୁ। କିନ୍ତୁ ତାହା ପୂର୍ବରୁ ଫ୍ରେଶ୍ ଗ୍ରୋ ଏବଂ ମୋଟିଭେସନର ଗୋଟେ କାହାଣୀ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଚାହିଁବୁ। କାହାଣୀଟି ହେଉଛି ଗୋଟେ 17 ବର୍ଷର ପୁଅଟିର, ଯାହାର ଚେହେରାର ଗ୍ରୋ ଦିନକୁ ଦିନ କମି ଯାଉଥିଲା। ଲଗାତାର ଖରାରେ ଯିବା ଆସିବା କରିବା ଏବଂ ପଲ୍ୟୁସନ୍ ବାତାବରଣ ଯୋଗୁଁ ଏବଂ କିଛି ଖରାପ ବ୍ୟବହାର ଯୋଗୁଁ ତାର ଚେହେରା ପୁରା 25-30 ବର୍ଷର ପୁଅ ଭଳି ଦେଖାଯାଉଥିଲା ତା ଚେହେରାଟିଏ। ତାହାପରେ ଜଣେ କହିଲା ତାକୁ ଭିଟାମିନ୍ ଏବଂ ପ୍ରୋଟିନ୍ର ମାତ୍ରା ବଢ଼ାଇବା ପାଇଁ। ସେ ତାଙ୍କ କଥା ମଧ୍ୟ ଶୁଣିବାରେ ନାଁ ନେଲାନି। ସମୟ ସତେ ସତେ ତାର ଫେସ୍ ମଧ୍ୟ ପୁରା ଆଉ କିଛି ନଥିଲା, ପୁରା ଡାର୍କନେସ୍ ହୋଇଯାଇଥିଲା ଯେ ସେ ନିଜକୁ ଦର୍ପଣରେ ଦେଖିବା ମଧ୍ୟ ଛାଡ଼ି ଦେଇଥିଲା। ସେ ନିରାଶ ହୋଇଯାଇଥିବା ପୁଅଟିକୁ ମନେ ପଡ଼ିଲା ଯେ ସେ ଯେତେବେଳେ 12-13 ବର୍ଷର ହୋଇଥିଲା ତାର ଚେହେରା ଏତେ ଭଲ ଥିଲା, ସୁନ୍ଦର ଥିଲା ଏବଂ ଗ୍ଲୋ ମଧ୍ୟ ହେଉଥିଲା ଯେ ସ୍କୁଲର ସମସ୍ତେ ତାକୁ ହିଁ ଅନଉଥିଲେ। ଟିଚରଠୁ ନେଇ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଚେହେରାକୁ ବହୁତ ପସନ୍ଦ କରୁଥିଲେ। କିନ୍ତୁ ଏବେ ପସନ୍ଦ କରିବା ତ ଦୂରର କଥା, କେହି ଦେଖି ହିଁ ନଥିଲେ ତାଙ୍କ ଚେହେରାଟି। ପରେ ସେ ଗୋଟେ ଗୁରୁଜୀଙ୍କ ପାଖକୁ ଯାଇ ତାଙ୍କ ବହିଟିକୁ ପଢ଼ିଲା ପରେ ଏମିତି ବଦଳିଗଲେ ଯେ ଆପଣମାନେ ଭାବି ପାରିବେ ନାହିଁ। ହଲେଇବା ତ ଭୁଲିଗଲେ ଏବଂ ସେ ଜିମ୍କୁ ଯାଇ ଜିମ୍ କଲେ ଏବଂ ମୋଟିଭେସନ୍ ଭିଡ଼ିଓ ବହୁତ ଦେଖିଲେ ଏବଂ ସମୟକୁ ୱେଷ୍ଟ ନ କରି ପଢ଼ିବାରେ ଲାଗିଲେ। ପରେ ଯାଇ ତାଙ୍କୁ ଗୋଟେ ଭଲ ମାର୍କ ଆସିଲା +2ରେ। ସେ 78% ଆଣିଥିଲେ। ପରେ ତାଙ୍କୁ ଦିଲ୍ଲୀରେ ଏକ ବଡ଼ ସଫ୍ଟୱେର୍ ଇଞ୍ଜିନିୟର ଚାକିରି ମିଳିଥିଲା, ଯାହାଙ୍କୁ କି ମାସିକା ଦରମା 2,30,000 ଟଙ୍କା। ସେ ଏବେ ଏତେ ବଦଳି ଗଲେ ଯେ ଆପଣମାନେ ଜାଣି ଦେଇଥିବେ ଏବେ ଆମ ଭିଡ଼ିଓଟିକୁ ଦେଖିନେଲା ପରେ। ସେ ସେମିତି ହିଁ ବ୍ରହ୍ମଚାର୍ୟ ପାଳନ କରି ତା ଚେହେରାଟି ସୂର୍ଯ୍ୟଙ୍କ ଭଳି ଚମକିବାରେ ଲାଗିଲା। ତ ବନ୍ଧୁଗଣ, ସେ ତ ନିଜ ଜୀବନକୁ ବଦଳାଇ ତାଙ୍କ ଚେହେରାଟିକୁ ସୂର୍ଯ୍ୟଙ୍କ ଭଳି ଚମକାଇ ଦେଲେ। ଆପଣମାନେ ନିଜ ଚେହେରାକୁ କେବେ ଚମକାଇବେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମିଳିବା ଆଉ ଏକ ନୂଆ ଭିଡ଼ିଓରେ।